ବୁଧବାର ଦିନ ସୁପ୍ରିମକୋର୍ଟ ସଂଶୋଧିତ ନାଗରିକତା ଆଇନର ସାମ୍ବିଧାନିକ ବୈଧତାର ଯାଞ୍ଚ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହାସହ କୋର୍ଟ ଆଇନକୁ କ୍ରିୟାନ୍ୱିତ କରିବା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡ଼େ, ଜଷ୍ଟିସ୍ ବି ଆର୍ ଗୋଗୋଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଇଣ୍ଡିଆନ୍ ୟୁନିୟନ୍ ମୁସଲିମ କଂଗ୍ରେସ ନେତା ଜୟରାମ ରମେଶ ଏବଂ ଅନ୍ୟ ଯାଚିକାଙ୍କ ଉପରେ ଶୁଣାଣି ପାଇଁ 2020 ମସିହା ଜାନୁଆରୀ 22 ତାରିଖ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଆବେଦନ ଉପରେ ଗୁରୁତ୍ୱ ଦେଇଥିଲେ ଯେ ସଂଶୋଧିତ ନାଗରିକତା ଆଇନ ଉପରେ ନାଗରିକଙ୍କ ମଧ୍ୟରେ ଭ୍ରମର ସ୍ଥିତି ରହିଛି। ପୀଠ କେନ୍ଦ୍ର ସରକାର ତରଫରୁ ହାଜର ହୋଇଥିବା ଆଟର୍ଣ୍ଣି ଜେନେରାଲ୍ଙ୍କୁ କହିଥିଲେ ଯେ ଲୋକଙ୍କୁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଆଇନ ସମ୍ପର୍କରେ ଅବଗତ କରାଇବା ଉପରେ ବିଚାର କରିବେ। ନାଗରିକତା ଆଇନକୁ ନେଇ ଦିଲ୍ଲୀ ସହିତ ଅନେକ ରାଜ୍ୟରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ମଙ୍ଗଳବାର ଦିନ ଦିଲ୍ଲୀର ଜାମିଆ ଜରାଏଜୁଲ୍ନା ଅଞ୍ଚଳରେ ପ୍ରଦର୍ଶନକାରୀମାନେ 2ଟି ବସ୍ ସହ ଅନ୍ୟ ବାହନକୁ ଜାଳି ଦେଇଥିଲେ। ଏହି ଘଟଣାରେ 12 ଜଣ ପୁଲିସ କର୍ମୀ ସହିତ 22 ଜଣ ଆହତ ମଧ୍ୟ ହୋଇଛନ୍ତି।